हेलो हाय नमस्कार मु रंजन मु आपण मानक स्वागत जनाऊँ आम न्यू कार्यक्रम को कार्यक्रम टी ना हूँ आम रोषेईशाला टुडु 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 टुडि टुडि टुडु ठी। ଆଉ ଆପଣ ମାନେ ସେଇ ରୋଷେଇଶାଳାରୁ ପ୍ରସ୍ତୁତ ହେଉଥିବା ସୁସ୍ୱାଦ୍ୟ ଖାଦ୍ୟ ଆପଣ ଖାଇଥିବେ ଚାଖିଥିବେ ଦେଖିଥିବେ କାରଣ ଆପଣ ତ ରୋଷେଇ ଆସେନି ନା କେବଳ ଆପଣ ଖାଇପାରିବେ ଚାଖିପାରିବେ ଆଉ ଦେଖିପାରିବେ ତେଣୁକରି ଆସନ୍ତୁ ଆପଣମାନଙ୍କୁ ମଧ୍ୟ ସେଇ ନୂତନ ଖାଦ୍ୟ ପ୍ରସ୍ତୁତ ଆମେ କରିବୁ କଣ ରହିଛି ସେ ଡିସ୍ ନା ଆପଣଙ୍କୁ ଜଣେଇଦେବୁ ଆଉ ତା ସହିତ ସେ କାହା ଘରଣୀ ମୁଁ ଜାଣିନି ସିଦ୍ଧାର୍ଥ ହେଲା ଆଉ ଠିକ ଅଛି ଚାଲନ୍ତୁ ଆମେ ମାନେ ଲେଟ୍ ନକରି ବିଳମ୍ବ ନକରି ଆମେ ଆରମ୍ଭ କରିନେବା ଆମ କାର୍ଯ୍ୟକ୍ରମକୁ ସେ ଆମର ଯିଏ ହଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଖାଦ୍ୟ ପ୍ରସ୍ତୁତକାରୀ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତକାରୀ ହଉଛନ୍ତି ମିସ୍ निहारिका मैडम कौन है ये लोग कहां से आते हैं ये चलतु आम सहित आम कथबार्ता हाँ बहुत सारा शिखा कौन केमी कौन रोसे कर चलतु आम डेरी नक रोसे आरंभ करवा निहारिका मैडम कौन गले ओ निहारिका मैडम ये हूँ आमर निहारिका मैडम सब क्या देखना पड़ रहा है अच्छा है मैं अंधा हूँ मैडम क्या गले ना मैडम क्या गले आप कौन ये कौन ऊपर तल सबुआड़े चुटी घटना कौन भूल खरा हो कि माने ऊपर मुंड ऊपर चुटी ना नाक तले चुटी मुह सारा चुटी କିଛି କହିବିନି ଆଜ୍ଞା ହାରିଗଲି। ସେ ମୁଁ ତ ଦେଖିପାରୁଛି ହାରି ଗଲେ ବୋଲି ତ ରସ୍ମ ଛଡ଼ଉଛନ୍ତି। ଆଉ ବର୍ତ୍ତମାନ ଆମର ଆରମ୍ଭ ହେଇଯିବ କ'ଣ ହେବ କିଏ ଜାଣିଲେ ମୁଁ ଜାଣିନି। ଆଉ ତା ସହିତ ଆର ଲୋକେସନ୍ ବି ଦେଖନ୍ତୁ ଭଲସେ ଇଏ ହେଉଛି ସେଇ ଡ୍ୟାମ୍ ଇଏ ସେଇ ପାଣି ये तो आम रोषेईशाला